ଶରୀରରେ କ୍ୟାଲସିୟମର ଅଭାବ ହେଲେ କ'ଣ ହୁଏ? କ୍ୟାଲସିୟମ ଅଭାବର କାରଣ ଏବଂ ଲକ୍ଷଣ ଓ ନିରାକରଣ ସମ୍ପର୍କରେ ଜାଣନ୍ତୁ। ବନ୍ଧୁଗଣ, ଶରୀରକୁ ଅନ୍ୟ ସବୁ ପୋଷକ ତତ୍ତ୍ୱର ଆବଶ୍ୟକତା ଭଳି କ୍ୟାଲସିୟମର ମଧ୍ୟ ଆବଶ୍ୟକତା ଶରୀରକୁ ରହିଥାଏ। କ୍ୟାଲସିୟମର ଶରୀରର ହାଡ଼କୁ ମଜବୁତ କରିବା ସହ ଅନ୍ୟାନ୍ୟ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ହେଲେ ଯଦି କୌଣସି କାରଣରୁ ଶରୀରରେ କ୍ୟାଲସିୟମହୀନତା, ଅର୍ଥାତ୍ କ୍ୟାଲସିୟମର ଅଭାବ ଦେଖାଯାଇଥାଏ, ତେବେ ଶରୀରରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ? ଏହାଛଡ଼ା କେଉଁ କେଉଁ ସବୁ କାରଣରୁ ଶରୀରରେ କ୍ୟାଲସିୟମର ଅଭାବ ହୋଇଥାଏ? ଆସନ୍ତୁ, ଏହି ସବୁ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। କ୍ୟାଲସିୟମ ଅଭାବରୁ ଶରୀରର ହାଡ଼ ସମୟ ପୂର୍ବରୁ ଭାଙ୍ଗିଯାଏ ବା ଦୁର୍ବଳ ହୋଇଯାଏ। ଏହାଛଡ଼ା ଯଦି ବ୍ୟକ୍ତିର ଶରୀରରେ କ୍ୟାଲସିୟମ କମି ଅଧିକ ରହିଥାଏ, ତେବେ ଇମ୍ୟୁନିଟି ପାୱାର କମ୍ ହୋଇଯାଏ, ଯାହାଦ୍ୱାରା ଅନେକ ରୋଗ ଦେଖାଯାଏ। ଯଦି ଆମ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଏ, ତେବେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ମଧ୍ୟ ଆଶଙ୍କା ରହିଥାଏ। ଏହା ସହ ରକ୍ତର ସଞ୍ଚାଳନରେ ବାଧା ଦେଖାଦିଏ। ରକ୍ତ ସଞ୍ଚାଳନ ଠିକ୍ ଭାବେ ନହେଲେ ହୃଦୟଜନିତ ରୋଗ ହେବାର ଆଶଙ୍କା ରହିଥାଏ। କ୍ୟାଲସିୟମ କମି ହେବାର କାରଣ ଗୁଡ଼ିକ ହେଉଛି, ଯଥା ଯଦି ଆପଣ ନିଜ ଖାଦ୍ୟରେ କ୍ୟାଲସିୟମ ଯୁକ୍ତ ଖାଦ୍ୟର ଠିକ୍ ଭାବେ ସେବନ କରିବେ ନାହିଁ, ତେବେ ଏହା ସହ ଯଦି ଶରୀରରେ ଭିଟାମିନ୍ ଡି ର କମି ଦେଖାଯାଏ, ତେବେ କ୍ୟାଲସିୟମର ଅଭାବ ହୋଇଥାଏ। ଯଦି ଦୈନିକ ଚାହା ବା କଫିର ସେବନ ଏବଂ ଅଧିକ ମିଠା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ କ୍ୟାଲସିୟମର ଅଭାବ ଶରୀରରେ ଦେଖାଯାଇଥାଏ। କ୍ୟାଲସିୟମ କମି ହେଲେ ଲକ୍ଷଣ କ'ଣ କ'ଣ ସବୁ ରହିଥାଏ? ଯେପରି କ୍ୟାଲସିୟମ ଅଭାବରେ ଶରୀରରେ ଅଳସୁଆପଣ ଲାଗି ରହିବା ସହ ହାଡ଼ ଦୁର୍ବଳ ହୋଇଯାଏ। ଶରୀରରେ ଏନର୍ଜି ନ ଆସିବା ଓ କାମରେ ମନ ନ ଲାଗିବା ଅନ୍ୟ ଏକ ଲକ୍ଷଣ ହୋଇଥାଏ। ଏହାଛଡ଼ା ଚେହେରାରେ ଇନଫେକ୍ସନ ହେବା ବା ନଖ ଭାଙ୍ଗିବା ଇତ୍ୟାଦି ଲକ୍ଷଣ ହୋଇଥାଏ। ଏହାଛଡ଼ା ଦାନ୍ତଜନିତ ଅନେକ ସମସ୍ୟା ଦେଖାଯାଏ। ଏହାଛଡ଼ା କେଶ ମଧ୍ୟ ଝଡ଼ିଥାଏ। କ୍ୟାଲସିୟମର ଅଭାବକୁ କେମିତି ପୂରଣ କରିବେ, ଜାଣନ୍ତୁ। କ୍ୟାଲସିୟମ କମି ଦୂର କରିବା ପାଇଁ ଅଦା ପାଣିରେ ସେବନ କରନ୍ତୁ। ଏହାଛଡ଼ା ଦୈନିକ ରାଶି, ବାଦାମ ସହ କ୍ଷୀର ସେବନ କରିପାରିବେ। ଏହାଛଡ଼ା କିଛି ଦିନ ପର୍ଯ୍ୟନ୍ତ ପାଣିରେ ଗୋଟେ ଚାମଚ ଜିରା ପକାଇ ସେବନ କରିପାରିବେ। ଏହାଛଡ଼ା ଭିଟାମିନ୍ ଡି ଯୁକ୍ତ ଖାଦ୍ୟ, ଯେମିତିକି କ୍ଷୀର, ପନିର, ମାଛ, ଅଣ୍ଡା, ଗହମ, ବାଜରା, ମୁଗ, ରାଜମା, ସୋୟାବିନ୍ ଖାଇବା ଉଚିତ। ଏହାଛଡ଼ା ସବୁ ପନିପରିବା, ଯେମିତି ଗାଜର, ପାଳଙ୍ଗ ଶାଗ, ବିଟ୍ ରୁଟ୍, ବିଲାତି, କୋବି, କାକୁଡ଼ି ଇତ୍ୟାଦି। ଫଳ ମଧ୍ୟରେ ଅମୃତଭଣ୍ଡା, କମଳା, ଲିଚି, ସପୁରୀ ଇତ୍ୟାଦି। ଏହିସବୁ ଖାଦ୍ୟର ସେବନ କରିବା ଦ୍ୱାରା କ୍ୟାଲସିୟମ କମି ଦୂର ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।